ଜୟ ଜଗନ୍ନାଥ। ସକାଳେ ସକାଳେ ସ୍ୱାମୀ ଆଜି ସାରୁ ଚିପ୍ସ ନେଇ ଆସିଥିଲେ। ମାଟି କପରେ ଚାକୁ ଫୁଙ୍କି ଫୁଙ୍କିକିନା ପିଇ ଦେଇଥିଲି। ଆଜି ବହୁତ ସାରା ଘରେ ମାଛ ଆସିଥିଲା। ସେସବୁକୁ ପତୁଆ ଭଜା, ଝୋଳ ଏମିତି କରିନେଇଥିଲି। ତାପରେ ପୁଅର ଟିକେ ସିଝା ବସେଇ ଦେଇଥିଲି। ପତୁଆ ବସେଇ ଦେଇ ମୁଁ ଚାଲିଲି ଖାଇବା ପାଇଁ, କାହିଁକିନା ଖାଇସାରି ମୁଁ ଜଲ୍ଦି ଜଲ୍ଦି ମୁଁ କାମରେ ଯିବି। ସନ୍ଧ୍ୟାରେ ଆମେ ବାହାରିଲୁ ଗୋଟେ ଭଲ ଜିନିଷ ଘରକୁ ଆଣିବୁ ବୋଲି। ଜିନିଷଟି ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ପୁଅ ମୋର ଏଠି ଯାହା ଦେଖୁଥିଲା ତା ଆଣିବ ବୋଲି କହୁଥିଲା। ବୁଲାବୁଲି ଭିତରେ ସ୍ୱାମୀ କହିଲେ, ଆଜି ରାତିରେ ଭାତ କରିବ। କିନ୍ତୁ ଘରେ ଆସି ଦେଖେ ତ ପରିବା ନଥିଲା। ସେଥିପାଇଁ ମୁଁ ଯାଇ ପରିବା ନେଇ ଆସିଲି। ଆଉ ସନ୍ଧ୍ୟାରେ ଆଜି ଟିକେ ମକା ପୋଡ଼ିଥିଲି। ମକାକୁ ପୋଡ଼ି ନେଲି। ସେଥିରେ ଲେମ୍ବୁ, ଲୁଣ, ଲଙ୍କା, ଚାଟ୍ ମସଲା ଦେଇ, ତା ଉପରେ ଦେଇ ଆମେ ତାକୁ ଖାଇ ଦେଇଥିଲୁ ସମସ୍ତେ। ତାପରେ ଆଜି ଆମ ଘରେ ମୋତେ ଛାଡ଼ିଦେଲେ ସମସ୍ତଙ୍କୁ ଜ୍ୱର, ଥଣ୍ଡା ସବୁ ଏମିତି, ଦେହ ଭଲ ନଥିଲା। ତେଣୁକରି ମୋ ଯାଆ, ମୋ ଭଉଣୀକୁ ବହୁତ ଜୋରସେ ହେଇଥିଲା। ସେମାନଙ୍କୁ ଟିକେ କାଢ଼ା କରି ଖାଇବା ପାଇଁ ଦେଇ ଦେଇଥିଲି। ଆଜି ମୋ ପୁଅ ତା ଗଡ଼ରେଜଟିକୁ ଭାଙ୍ଗି ଦେଇଥିଲା। ସେଥିପାଇଁ ସମସ୍ତେ ଆମେ ଚାଲ ଲୁଗାପଟା ସଜାଡ଼ିବା ପାଇଁ। ସମସ୍ତେ ମିଶିକିନା ରାତିରେ ଭାତ ଖାଇଲୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।